ଦିନେ ମଟୁ ଘରେ ଥିଲା ଆଉ ତାକୁ ଗୁଳି ଫୁଟିବାର ଶବ୍ଦ ହେଲା। ଗୁଳିର ଶବ୍ଦ ଶୁଣି ମଟୁ ବହୁତ ଜୋର ଡରିଗଲା ଆଉ ପତ୍ଲୁକୁ ଫୋନ୍ କଲା। କହିଲା ଶୀଘ୍ର ତା ଘରକୁ ଆସିବା ପାଇଁ। ତା ସହିତ ପୋଲିସକୁ ମଧ୍ୟ ଫୋନ୍ କଲା। ପୋଲିସ ଏବଂ ପତ୍ଲୁ ଏକା ସମୟରେ ତାର ଘରେ ପହଞ୍ଚିଲେ। ତାପରେ ପତ୍ଲୁ ପୋଲିସକୁ କହିଲା, ଆପଣ ଶୀଘ୍ର ଭିତରକୁ ଚାଲନ୍ତୁ, ସେଠାରେ ଡକ୍ଟର ଝଟକାକୁ କିଏ ମର୍ଡ଼ର କରିଦେଇଛି। ଆଉ ପୋଲିସ ଭିତରକୁ ଯାଇ ଦେଖେ ତ ଡକ୍ଟର ଝଟକାକୁ ସତରେ କିଏ ମର୍ଡ଼ର କରିଦେଇଛି। ତାପରେ ପୋଲିସ ଅଫିସର ପତ୍ଲୁକୁ ଯାଇ ଆରେଷ୍ଟ କଲା। ହେଲେ କ'ଣ ପାଇଁ ପୋଲିସ ପତ୍ଲୁକୁ କ'ଣ ପାଇଁ ଆରେଷ୍ଟ କଲା? ବନ୍ଧୁଗଣ ଆପଣ ଆମକୁ କହିବାକୁ ପଡ଼ିବ, ପୋଲିସ କେମିତି ଜାଣିଲା ପତ୍ଲୁ ହିଁ ଡକ୍ଟର ଝଟକାକୁ ମର୍ଡ଼ର କରିଛି? ଶୀଘ୍ର ଭାବନ୍ତୁ ଏବଂ ଆପଣଙ୍କ ଆନ୍ସର କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ ଆପଣମାନେ ଯଦି ଭିଡ଼ିଓଟିକୁ ଠିକ୍ ଭାବରେ ଦେଖିଥିବେ ଆପଣମାନେ ଜାଣିସାରିଥିବେ ପୋଲିସ କ'ଣ ପାଇଁ ପତ୍ଲୁକୁ ଆରେଷ୍ଟ କଲା। ଯଦି ଜାଣିନାହାନ୍ତି ତାହେଲେ ଶୁଣନ୍ତୁ। ମଟୁ ପତ୍ଲୁକୁ ଫୋନ୍ କରିଥିଲା ଗଳି ଫୁଟିବାର ଶବ୍ଦ ଶୁଣି, କିନ୍ତୁ ମଟୁ ତ ପତ୍ଲୁକୁ କହିନଥିଲା ଯେ ଡକ୍ଟର ଝଟକାର ମର୍ଡ଼ର ରହିଛି ବୋଲି। ପତ୍ଲୁ କେମିତି ଜାଣିଲା ଯେ ଡକ୍ଟର ଝଟକାର ମର୍ଡ଼ର ରହିଛି? ତେଣୁ ପତ୍ଲୁ ହିଁ ଡକ୍ଟର ଝଟକାରେ ମର୍ଡ଼ର କରିଛି। ପୋଲିସ ପତ୍ଲୁକୁ ଆରେଷ୍ଟ କଲା ଆଉ ହାଜତକୁ ନେଇଗଲା।